ସକାଳୁ ସକାଳୁ ବାପା ପୁଅ ବାହାରି ପଡ଼ିଲେ ଗଧକୁ ସାଙ୍ଗରେ ଧରି ହାଟକୁ। ବାଟରେ ଯାଉ ଯାଉ ହଠାତ୍ ଗୋଟିଏ ଲୋକ ବାପ ପୁଅଙ୍କୁ ଥଟ୍ଟାରେ କହିଲା, ତମେ କିଭଳି ଲୋକ, ନିଜେ ଚାଲିକି ଯାଉଛ, ଗଧଟାକୁ ବି ଚଲେଇ ଚଲେଇ ନେଉଛ। ତମ ଭଳିଆ ବୋକା ଲୋକ ମୁଁ କୋଉଠି ଦେଖିନି, ହାଁ ହାଁ। ସେ ଲୋକ ଗଲା ପରେ ବାପା ପୁଅକୁ କହିଲେ, ପୁଅରେ ତୁ ଗଧ ପିଠି ଉପରେ ବସ୍। ପୁଅଟି ଗଧ ପିଠିରେ ବସିଲା। ତାପରେ ଆଉ କିଛି ବାଟ ଗଲା ପରେ ଆଉ ଜଣେ ଲୋକ ରାଗିକି କହିଲା, କି ଯୁଗ ହେଲା, ପୁଅ ଗଧ ଉପରେ ବସି ବସି ଯାଉଛି, ବୁଢ଼ା ବାପା ଚାଲିକି ଯାଉଛି, ଛି ଛି। ସେ ଲୋକ ଯିବା ପରେ ପୁଅ କହିଲା, ବାପା ତମେ ଗଧ ପିଠିରେ ବସ, ମୁଁ ଚାଲିକି ଯିବି। ତାପରେ ବାପା ବସିଲା ଗଧ ପିଠିରେ, ପୁଅ ଚାଲିକି ଗଲା। ଆଉ କିଛି ବାଟ ଯିବା ପରେ ଆଉ ଜଣେ ଲୋକ କହିଲା, ପୁଅ ଚାଲି ଚାଲି ଯାଉଛି, ବାପା ଆରାମରେ ଗଧ ପିଠିରେ ବସିକି ଯାଉଛି। କିଛି ସମୟ ପରେ ଗରିବ ବାପା ପୁଅକୁ ମନ ଦୁଃଖରେ କହିଲା, ଆରେ ପୁଅ, ତୁ ଗଧ ପିଠିରେ ବସିଲୁ, ଲୋକ ଥଟ୍ଟା କରି କହିଲେ। ମୁଁ ଗଧ ପିଠିରେ ବସିଲି, ମତେ ବି ଲୋକ ଥଟ୍ଟା କରି କହିଲେ। ଏବେ କ'ଣ କରିବା? ପୁଅ କହିଲା, ବାପା ଏବେ ଗଧ ପିଠିରେ ମୁଁ ବସିବି ନା ତମେ ବସିବ? ବାପା ଆଶ୍ଚର୍ଯ୍ୟ ହୋଇ କହିଲା, ତାହେଲେ କ'ଣ କରିବା? ପୁଅ କହିଲା, ଏବେ ଗଧକୁ ଆମେ ବାଉଁଶରେ ଟାଙ୍ଗିକି ନେବା। ତାପରେ ବାପା ପୁଅ ଗଧକୁ ଟାଙ୍ଗିକି ନେଲେ। କିଛି ବାଟ ଯିବା ପରେ ଆଉ ଜଣେ ଲୋକ କହିଲା, ଆରେ ଭାଇ, ଏ ସଂସାରରେ ଆଉ ଦୟାମାୟା ନାହିଁ। ପୁଅରେ ବାପା କହିଲା, କ'ଣ ହେଲା କି? ସେ ଲୋକ ରାଗିକି ବଡ଼ ପାଟି କରି କହିଲା, ଗୋଟିଏ ନିରୀହ ମୁଖ ବଧିର ପଶୁକୁ ତମେ ଟାଙ୍ଗି ଟାଙ୍ଗି ବାଉଁଶରେ ନେଉଛ। ସେ ଲୋକ ମଧ୍ୟ ଏମିତି କିଛି କଥା କହି ଚାଲିଗଲା। ବାପା ପୁଅ ନିଜ ନିଜ ଭିତରେ କଥାବାର୍ତ୍ତା କରି ନିଷ୍ପତ୍ତି ନେଲେ। ପୁଅ କହିଲା, ବାପା ଆମେ ଏ ଗଧ ପାଇଁ ଲୋକଙ୍କଠାରୁ କେତେ କ'ଣ କଥା ଶୁଣିଲେ। ବାପା ପୁଅକୁ କହିଲେ, ତୁ ଏବେ କ'ଣ ଭାବୁଛ? ପୁଅ ରାଗିକି ବାପାକୁ କହିଲା, ଏ ଗଧ ପାଇଁ ସବୁ ନାଟ। ଏ ଗଧକୁ ଏଇଠି ଛାଡ଼ି ଘରକୁ ଯିବା ଭାରି। ଏ ଗଧ ଥିଲେ ସିନା ଲୋକ ଆମକୁ କେତେ କଥା କହିବେ। ଶେଷରେ ବାପ ପୁଅ ସେ ଗଧକୁ ଛାଡ଼ି ଚାଲିଗଲେ। ଯେଉଁ ବ୍ୟକ୍ତିମାନେ ବାପା ପୁଅଙ୍କୁ ଠଟ୍ଟା ପରିହାସ କରୁଥିଲେ, ସେମାନେ ଏକାଠି ହୋଇ ଗଧକୁ ନେଇ ଖୁସିରେ ସେଠାରୁ ଚଲିଗଲେ।